ଆମ ବା ଆଜି କଙ୍କଡ଼ା ଆଜି ଧରିକି ଆଣିଛି। ଏଇଟା ହେଉଛି ମୁଗୁରା। ମୁଗୁରା ବସେଇଥିଲା ନଈର, ଏତିକି କଙ୍କଡ଼ା ପଡ଼ିଛନ୍ତି। ଯାଇଥିଲାନି ସେ କୁମ୍ଭୀର ଇଏର, ସେ ଯାଇନଥିଲା, ଆଜି ଯାଇଥିଲା। କାଲି ବସେଇ ଦେଇ ଆସିଥିଲା, ଆଜି ଏତିକ ପଡ଼ିଛନ୍ତି ତାର କଙ୍କଡ଼ା। ତା କୁମ୍ଭୀର ଡରର ବସଉନଥିଲା। ଇଏ ନଈର ପଡ଼ୁଛନ୍ତି କଙ୍କଡ଼ା। ମୁଗୁରା ବି ସେଇ ମୁଗୁରାଟା ନିଜେ ସେ ବୁଣିଛି। କଙ୍କଡ଼ା ପଡ଼ିବେ, ତା ଦେହରୁ ମାଛ ବି, ଯିଏ ଯିବ ସେ ବାହାରିବନି, ଆଉ ବାହାରି ପାରିବନି। ମାଛ, ଚିଙ୍ଗିଡ଼ି, ଗଡ଼ିଶ ଆଉ ବାଳିଆ, ଏମାନେ ସବୁ ଯିଏ ଗଳିଯିବେ ସେ ଆଉ ବାହାରି ପାରିବେନି। ଯେହେତୁ ତା ଭିତରେ ଗୋଟେ ସେଇଟା କଳ ବୋଲି କହୁଛନ୍ତି, ସେ କଳଟା ରହୁଛି। ସେଇଟା ଏଇଟା ଦେଇଦେଲା ପରେ ସେ ସବୁ ମାଛ ରହିବେ। ଚିଙ୍ଗିଡ଼ି ପଡ଼ିଲେ କଙ୍କଡ଼ା ସବୁ ଖାଇ ଦେଉଛନ୍ତି। କଙ୍କଡ଼ା ସବୁ ଖାଇଦେବେ, ସବୁ ଖଣ୍ଡିଆ ମଣ୍ଡିଆ କରି ପକେଇ ଖାଇକି ସବୁ କାମୁଡ଼ିକି। ଏ କଙ୍କଡ଼ା ପଡ଼ୁଛନ୍ତି ଗେଣ୍ଡା ଆଉ ହେଉଛି ଖୁକୁଣ୍ଡି। ଏ ତାଳ ମଞ୍ଜକୁ ଚିରିକି ଖୁକୁଣ୍ଡିକି ପକେଇନେ ସେ କଙ୍କଡ଼ା ଆସିବେ। ନା ନା। ଆସିକି ଏତିକି କଙ୍କଡ଼ା ସେ ତାର ଧରିଛି। ତାର 2 ଦିନ ହେଇଗଲା, ଆଉ ଯିବ ନାହିଁ ସେ। ସେଇଥିରେ ସେ ପଡ଼ୁଛି କଙ୍କଡ଼ା। ନଈଟା ବହୁତ ଦୂର ଅଛି। ସେ ଦୂର ସକାଳୁ ଯାଉଛି ଆଉ ଫେରି ତା ପରଦିନ ବେଳତା ଯିବ। ପୁଣି ତା ପରଦିନ ସକାଳୁ ଯାଇକି ତାକୁ ଉଠେଇକି ଆଣିବ, ବସେଇ ଦେଇ ଆସିବ। ପୁଣି ସେଇଟା ରଖିଦେଇ ଆସିବ, ନଈର ପକେଇ ଦେଇ ଆସିବ। ସେଇଟାକୁ ନଈରୁ ପକେଇ ଦେଇ ଆସିବ। ସେ ତାର ଆପେ ସେ କଙ୍କଡ଼ା ତା ଭିତରେ ପଶିକି ଇଏ ତା ଧରିବ। କୁଚା ଖାଇବ ନା? ହଁ। ଏ 2ଟା ମୁଗୁରାର ଏତିକ ପଡ଼ିଛନ୍ତି କଙ୍କଡ଼ା। ପାଚିଲା ତାଳ ବି ପକେଇନେ କଙ୍କଡ଼ା ବି ଆସିବେ ତା ବାସ୍ନାରେ। ସେ ଖୁକୁଣ୍ଡି ତା ସେଇ ଚୋପାକୁ ସବୁ କୁରିକି ଖାଇ ଦେଇଛନ୍ତି ପରା। ପଡ଼ିଛି ଆଉ ସବୁ କୁରିକି ଖାଇ ଦେଇଛନ୍ତି।